ସୁଟିଂ ସେଟ୍କୁ ସେ ଆସିଛନ୍ତି ଦୁଇ ତିନି ଥର ଖଣ୍ଡେ ଆସିଛନ୍ତି, ଖରାପ ତ ନିହାତି ଲାଗେ। ଗୋଟେ ସୁଟିଂ ସେଟ୍କୁ ଆମେ କ'ଣ ପାଇଁ ଆସିଛନ୍ତି, ଆମେ ଆମ ପ୍ରଫେସନ। ଆଉ ଗୋଟିଏ କଥା ହେଉଛି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ବହୁତ କିଛି ସୁବିଧା ମିଳେ, ଖାଇବା ମିଳେ, ରହିବା ମିଳେ, ଗାଡ଼ି ମିଳେ, ମେଡ଼ିସିନ୍ ମିଳେ, ଆଉ ବାକି ଜିନିଷଟା ତ ଆପଣ ଯଦି ଖୋଜିବେ ତାହେଲେ ପ୍ରଡ୍ୟୁସର୍ ବି ସେଟାକୁ ବି ଦେଇଦେଉଛି, ଆପଣ ବୁଝିପାରୁଥିବେ। ସେ ଦୁଇ ପ୍ରକାରର ବାବୁ ହେଉଛି, ଦୁଇ ପ୍ରକାରର, ଗୋଟେ ପୂର୍ବରୁ ଗୋଟେ ପ୍ରକାର ଥାଏ ସେ, ଆଉ ପରେ ଗୋଟେ ଥାଏ, ବୁଝିପାରୁଥିବେ। ସେଟ୍କୁ ଅନ୍ୟ ଅଭିନେତ୍ରୀ ନେଇକି ଆସିବା, ସୁଟିଂ ସେଟ୍ରେ କିଛି ଗଣ୍ଡଗୋଳ, ଏମିତି ଦୁଇ ତିନି ଥର ଖଣ୍ଡେ ମୁଁ ଦେଖିଛି ଅନ୍ୟ ଅନ୍ୟ ଆକ୍ଟ୍ରେସ୍ ଆସନ୍ତି, କାହା ବ୍ୟକ୍ତିଗତ କଥା ତାଙ୍କ ଭିତରେ କ'ଣ ଥାଏ, ନା ନବାନି, ବଟ୍ ଘଟଣା କ'ଣ ସବୁ, ଭାରି ଖରାପ ଲାଗେ ଦେଖିଲେ, ବହୁତ ଖରାପ ଲାଗେ। ଗୋଟେ ଆମ ନିଜ ସୁଟିଂ ସେଟ୍ରେ ଆମ ହିରୋ ସାଙ୍ଗରେ ଅନ୍ୟ କିଏ ଗୋଟେ ଆସିଲେ ବହୁତ ଖରାପ ଲାଗେ, ଭାରି ନିଜକୁ ଖରାପ ଲାଗେ, କହି ହୁଏନି। ବଟ୍ ଆମେ ଜଣକୁ, ମୋତେ ଯଦି ଜଣେ ନ ଡାକିଛି ଯେ ମୋ ସୁଟିଂ ସେଟ୍କୁ ଆସ, କି ମୁଁ ଯଦି ବି ଗୋଟେ କେଉଁଠି ଲୋକେସନ୍ ଦେଖିବା ଭିତରେ ମୁଁ କାହା ଆଟିକି ଗଲି, ସେ ଡିରେକ୍ଟର ମୁଁ ଫାଷ୍ଟ ଗୋଟେ ପରମିସନ୍ ନିଏ। କିନ୍ତୁ ସେଗୁଡ଼ା ଆଜିକାଲି ଆଉ ନାହିଁ, ଚାଲିଛି ବାସ୍, ଖୋଲମ ଖୋଲା ସବୁକିଛି ଚାଲିଛି। ବହୁତ ହିରୋଇନ୍ ଜଣକ ବାବୁସାନଙ୍କ ଗାଡ଼ିରୁ ଧରା ପଡ଼ିଛନ୍ତି, ତାଙ୍କ ପତ୍ନୀ ତାଙ୍କ ମାଡ଼ ମାରିଛନ୍ତି, ସେ ହିରୋଇନ୍ ଜଣକ ଆପଣଙ୍କ ସେଟ୍ରେ କିଛି କାଣ୍ଡ କାରନାମା କରିଛନ୍ତି, ଏ କଥା ମଧ୍ୟ ମଝିରେ ପଦାକୁ ଆସିଥିଲା, ସେ ଘଟଣାରେ ଆପଣ କ'ଣ କହିବାକୁ ଚାହିଁବେ? ମୁଁ ତ ଶୁଣିଲି ନ୍ୟୁଜ୍, ବହୁତ ମାନେ ଘଟଣା ଗୁଡ଼ା ସବୁ କ୍ରିଏଟ୍ ହେଇଛି। ବଟ୍ ସୁଟିଂ ସେଟ୍କୁ ସେ ଆସିଛନ୍ତି ଦୁଇ ତିନି ଥର ଖଣ୍ଡେ ଆସିଛନ୍ତି, କ'ଣ ବିହେଭିଅର୍ ତାଙ୍କ କେମିତି ଥାଏ? ମୁଁ ତାଙ୍କ ସାଙ୍ଗରେ ଏତେ ଇଏ ନୁହଁ। କୁହାଯାଉଛି ଯେ ଗାଡ଼ି ଭିତରେ ସେମାନେ ଯେଉଁ ବସିଥିଲେ କିଛି ମାଦକ ଦ୍ରବ୍ୟ ନେଉଥିଲେ, କିଛି ସେମିତି କିଛି ସେ ଆପଣ ସୁଟିଂ ସେଟ୍ରେ ସେମିତି କିଛି ଦ୍ରବ୍ୟ ଦେଖିଲେ? ଆମର ଏଠି ଓଡ଼ିଶାରେ ଆର୍ଟିଷ୍ଟ ଅଛନ୍ତି କିଛି ମଦ ପିଇ ଆକ୍ଟିଂ କରନ୍ତି, ଆପଣ ଜାଣିଛନ୍ତି, ଡ୍ରିଙ୍କସ୍ କରିକି ଆକ୍ଟିଂ କରନ୍ତି। ସେ ତାଙ୍କର ବ୍ୟକ୍ତିଗତ କଥା, କିଏ ମଦ ପିଏ ନାହିଁ, ଏଇଟା ବ୍ୟକ୍ତିଗତ କଥା, କେବେ ବି ନୁହଁ। କିଏ ଜଣେ, ଆମର ଗୋଟେ ନିୟମ ଅଛି, କେହି ନିଶା କରିକି ଅଭିନୟ କରିବନି। ଆମର ଗୋଟେ ଆସୋସିଏସନ୍ ଅଛି, ଗୋଟେ ଆର୍ଟିଷ୍ଟ ଆସୋସିଏସନ୍ ଅଛି, ଟେକ୍ନିସିଆନ୍ ଆସୋସିଏସନ୍ ଅଛି, ପ୍ରଡ୍ୟୁସର୍ ଆସୋସିଏସନ୍, ଡିରେକ୍ଟର ଆସୋସିଏସନ୍, ଇଏ ଗୋଟେ ଅଛି। ଆ ଭିତରେ ଏଇଟା ଗୋଟେ ମେନ୍ସନ୍ ହେଇଛି, ପର୍ଟିକୁଲାର ଟାଇମ୍ରେ ଆପଣ ଯିବେ, ଯେଉଁ ଏଗ୍ରିମେଣ୍ଟ ଫର୍ମାଟ୍ କୁହନ୍ତି, ପର୍ଟିକୁଲାର ଟାଇମ୍ରେ ଯିବେ, ପ୍ରଡ଼କ୍ସନ୍କୁ କଷ୍ଟ ହେଲାବେଳେ କିଛି କାମ କରିବେନି, ପ୍ରଡ଼କ୍ସନ୍ ଆପଣଙ୍କୁ ନିଜ ତରଫରୁ ଯେତିକି ପାରିବେ ସେମାନେ ଦେବେ, ଏଇଟା ଗୋଟେ ଆମର ଗୋଟେ ତିଆରି ହେଇଛି। ନିଶା ଖାଇକି ଏବେ ଆକ୍ଟିଂ କରିବେନି, କିନ୍ତୁ ଏଠି ତ ନିଶା ଖାଇକି ଆକ୍ଟିଂ କରୁଛନ୍ତି। ନିଶା ଖାଇ ଆକ୍ଟିଂ କରୁଛନ୍ତି, ଆର୍ଟିଷ୍ଟ ଅଛନ୍ତି ବାବୁ ସାର, ନିଶା ଖାଇ ଆକ୍ଟିଂ ଆପଣ ଆସିଥିଲେ? ହଁ, ବାସ୍ନା ତ ହୁଏ, କ'ଣ କହିବ, ମଦ ପିଇକି ନା ଆଉ କ'ଣ, ସେଇଟା ତ ମୁଁ ଦେଖିନି, ସେ ବାସ୍ନା ତ ହୁଏ ନା। ଆପଣ ମନା କରନ୍ତିନି କେବେ? ମନା କଲେ ବି କିଛି ଫରକ ପଡ଼ିବ କି? ରାଣ ଦେଇଦେବି, ସେ ମାନିବନି ଯେ ଡ୍ରିଙ୍କସ୍ କରନି, ଭଲ ନୁହଁ ସୁଟିଂ ଟାଇମ୍ରେ କଥା, କିଏ ରାଣ ଦେଲେ ମନେ ପଡ଼ିବ? ଯଦି ଜଣେ ଏଡ଼େ ଗୋଟେ ସୁପରଷ୍ଟାର୍ଙ୍କର ପୁଅ, ସିଏ ତାଙ୍କ ବାପା ତ ନିହାତି ତାଙ୍କୁ ମନା କରିଥିବେ ନା, ଏଗୁଡ଼ାକ ତମେ କରିବନି କେବେ। ଯଦି ତାଙ୍କ କଥା ସେ ନ ମନେ ପଡ଼ୁଛି, ମୁଁ କିଏ, ମୁଁ ତ ଦାଦା, ମୁଁ କ'ଣ କରିପାରିବି? ଏମିତି ଅମାନିଆ ହେବା, ଗୋଟେ ଆଗ୍ରିମେଣ୍ଟ କରିବା, ଗୋଟେ ନିୟମ ଭିତରେ ନ ରହିବା, ସମସ୍ତେ ଆଜ୍ଞା ଚାକିରି କରୁଛନ୍ତି, ଆମେ ବି ଚାକିରି କରୁଛୁ, ଆମେ ନିୟମ ଭିତରେ ରହିବୁ, ଗୋଟେ ଯେତେବେଳେ ନିଜର କର୍ମକ୍ଷେତ୍ର ଯେତେବେଳେ ଆସିଯାଉଛି ସେଇଟା ଗୋଟେ ଲକ୍ଷ୍ମୀ ବୋଲି କୁହାଯାଏ, ସେ ଜାଗାରେ ଏଭଳି ଗୋଟେ ଆବ୍ନର୍ମାଲ୍ ବିହେଭିଅର୍ କରିବା, ଆପଣମାନଙ୍କର ଯେଉଁ ଆଗ୍ରିମେଣ୍ଟ ହେଇଥିବ ତାକୁ ସେଗୁଡ଼ିକ ନ ମାନିବା, ମୋ ନିଶାଶକ୍ତ ଅବସ୍ଥାରେ ଆସିବା, ଅନ୍ୟ ଯୁବତୀମାନଙ୍କୁ ନେଇକି ଆସିବା, ଏଗୁଡ଼ା କ'ଣ ଆପଣଙ୍କୁ ବି ଠିକ୍ ଲାଗେ? ଆପଣ ଯାହା ହେଲେ ବି ଆପଣମାନେ ପରସ୍ପର ଆଟାଚ୍, ଗୋଟେ କେବେ ବୁଝେଇ ନାହାନ୍ତି, କହିନାହାନ୍ତି? ଖରାପ ତ ନିହାତି ଲାଗେ। ଗୋଟେ ସୁଟିଂ ସେଟ୍କୁ ଆମେ କ'ଣ ପାଇଁ ଆସିଛନ୍ତି, ଆମେ ଆମ ପ୍ରଫେସନ୍। ଆଉ ଗୋଟିଏ କଥା ହେଉଛି, ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କୁ ବହୁତ କିଛି ସୁବିଧା ମିଳେ, ଖାଇବା ମିଳେ, ରହିବା ମିଳେ, ଗାଡ଼ି ମିଳେ, ମେଡ଼ିସିନ୍ ମିଳେ, ଆଉ ବାକି ଜିନିଷଟା ତ ଆପଣ ଯଦି ଖୋଜିବେ ତାହେଲେ ପ୍ରଡ୍ୟୁସର୍ ବି ସେଟାକୁ ବି ଦେଇଦେଉଛି, ଆପଣ ବୁଝିପାରୁଥିବେ। କେତେ ଟଙ୍କା ନେଇଥିଲେ ମୁଭିରେ ଆପଣ? ସେଇଟା ବ୍ୟକ୍ତିଗତ କଥା, ଆମେ କାହାର ପର୍ସନାଲ ଲାଇଫ୍ରେ କିଏ କେତେ, ମୋର ପ୍ରଶ୍ନ ହେଉଛି ଆଜ୍ଞା ଏଇଆ, ଯେତିକି ପଇସା ନେଇଥିଲେ ପାରିଶ୍ରମିକ ହିସାବରେ ସେତିକି ପରିଶ୍ରମ ବାବୁସାନ କରିଛନ୍ତି? ମୋତେ ଲାଗେନି। କେତେ ପରସେଣ୍ଟ କରିଛନ୍ତି ଆଜ୍ଞା? ଆକ୍ଟିଂ ତ ସିଏ ଯାହା ହେଲେ ବି ତ ଇଏ ମାନେ ଯାହା ତାର ପରଫର୍ମାନ୍ସ ସେଥିରେ ସେ କେବେ କମ୍ପ୍ରମାଇଜ୍ କରେନି, ବଟ୍ ସେ ଆଉ ଟିକେ ଅଧିକା ଜିନିଷ, ଆଉ କିଛି ଭଲ ଜିନିଷ କରିବାକୁ ସେ ସ୍କୋପ୍ ଦେଇନାହାନ୍ତି। ଯେମିତି ଆପଣ କହୁଥିଲେ, ଧର ସୁଟିଂ ସେଟ୍ ଲାଗିକି ଅଛି, ସାଇଡ୍ ଆକ୍ଟ୍ରେସ୍ ଅଛନ୍ତି, ଆପଣ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଥିବେ, ଆଜି ଦିନ ଭିତରେ 10 ସଟ୍ ନେବେ, ସେ ଧର ଗୋଟେ ଦିନରେ 2 ସଟ୍ ନେଲେ, ସେ ପଇସା ବି ଆପଣଙ୍କର ବର୍ବାଦ ହେଲା। ତ ଏମିତି ଯଦି ଆପଣ ତାଙ୍କୁ 100 ଟଙ୍କା ଦେଇଛନ୍ତି, 200 ଟଙ୍କାର କାମ ଆଉଟପୁଟ୍ ବାହାର କରିବାର ଇଣ୍ଟେନ୍ସନ୍ ଆପଣ ରହିଛନ୍ତି, ତ ଆପଣ ଆଜି ଫିଲ୍ କରୁଛନ୍ତି ତାଙ୍କୁ କେତେ ଟଙ୍କା ଦେଇଥିଲେ ଠିକ୍ ହେଇଥିଲା? ମୁଁ ଗୋଟେ କଥା କହିବି, ଗୋଟେ ପ୍ରଡ୍ୟୁସର୍ ଆଉ ଗୋଟେ ଡିରେକ୍ଟର ସବୁବେଳେ ଚିନ୍ତା କରନ୍ତି ଭଲ ଆର୍ଟିଷ୍ଟମାନଙ୍କୁ ନେଇ କାମ କରିବାକୁ, ନେଲେ କ'ଣ ହୁଏ, ଫିଲ୍ମଟା ହେଉଛି ଗୋଟେ ବିଜନେସ୍, ଗୋଟେ ପ୍ରଡ୍ୟୁସର୍ କାହିଁ କରେ? ଆମେ କିଛି ବି ବିଜନେସ୍ କରୁଛନ୍ତି, ଆପଣମାନେ ଚ୍ୟାନେଲ୍ ବି କରୁଛନ୍ତି ବିଜନେସ୍ ପର୍ପସ୍, ତା ସାଙ୍ଗରେ ଆପଣଙ୍କର ଗୋଟେ ପ୍ୟାସନ୍ ଅଛି, ଆମେ ନ୍ୟୁଜ୍ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବୁ। ସେଇଭଳିଆ କଥା ଯଦି ଆମେ ଦେଖିବା, ଦେନ୍ ଗୋଟେ ପ୍ରଡ୍ୟୁସର୍ ଯଦି ପଇସା ଖର୍ଚ୍ଚ କରୁଛି, ତାକୁ ବେନିଫିଟ୍ କରାଇବା ଦାୟିତ୍ୱ ହେଉଛି ଗୋଟେ ପ୍ରଥମ କଥା ହେଉଛି ଗୋଟେ ନିର୍ଦ୍ଦେଶକ, ଆଉ ଗୋଟେ ଆର୍ଟିଷ୍ଟ କୋପରେସନ୍। ଯଦି କେବଳ ଡିରେକ୍ଟର ଚାହିଁଲେ କିଛି ହେଇପାରିବନି, ଆର୍ଟିଷ୍ଟ ବି କୋପରେଟ୍ କରିବା ଦରକାର।
କିନ୍ତୁ ମୋତେ ଲାଗେନି ଓଡ଼ିଶାରେ ସେତିକି କୋପରେସନ୍ ମିଳିଲା ଭଳିଆ କିଛି କିଛି ଆର୍ଟିଷ୍ଟ କେତେ ଲୋକଙ୍କ ସହିତ କେତେ ଲୋକ ପିଲାଙ୍କୁ ନେଇକି ଆପଣ ହିରୋ ବନେଇଛନ୍ତି, କେତେ ଲୋକଙ୍କ ସହିତ କାମ କରିଛନ୍ତି, ଆଉ କେତେ ଜଣ ସହିତ ଏଭଳି ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ଅଛି? ମୋର ତ ବୋଧେ ଏଇଟା 2 ଏକ୍ସପିରିଏନ୍ସ ହେଇଗଲାଣି। ଏଇ ଯେଉଁ କଥା ଗୁଡ଼ା ସବୁ ଏମିତି ହେଉଛି ଅମାନିଆଙ୍କ ସାଙ୍ଗରେ କାମ କରେ, ଏଇଟା 2 ଏକ୍ସପିରିଏନ୍ସ। ଆଗରୁ ମୁଁ 2013 ଥର ଗୋଟେ ଅମାନିଆ ପିଲାକୁ ତାକୁ ମୁଁ ବ୍ୟାନ୍ କରିଛି। ଯଦି ଫ୍ୟୁଚରରେ ଆପଣଙ୍କୁ ବାବୁସାନ ମିଳନ୍ତି, ଗୋଟେ ସ୍କୋପ୍ ମିଳେ ବାବୁସାନଙ୍କୁ ନେଇକି ଗୋଟେ ମୁଭି କରିବା ପାଇଁ, ୟା ପରେ ବି ବହୁତ ହିରୋ ହିରୋଇନ୍ ବଦନାମ ହୋଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଲୋକମାନେ ନେଇକି ମୁଭି କରୁଛନ୍ତି, ଯଦି ଗୋଟେ ସ୍କୋପ୍ ମିଳିଲା ବାବୁସାନ ଆସିଲେ ଆଉ ଆପଣଙ୍କୁ ଗୋଟେ ସ୍କୋପ୍ ମିଳିଲା ତାଙ୍କୁ ନେଇ ହିରୋ ବନେଇବା ପାଇଁ, କରିବେ ନା କରିବେନି? ତାଙ୍କ ବ୍ୟବହାରରେ ମୁଁ ଅସନ୍ତୁଷ୍ଟ, ମୁଁ ତାଙ୍କ ସାଙ୍ଗରେ କେବେ ବି କାମ କରିବିନି, ପ୍ରଫେସନାଲି କେବେ ବି ନୁହଁ। ଯଦି ବାବୁସାନ ଆପଣଙ୍କୁ ଦେଖୁଥାନ୍ତି ଏବେ ସ୍କ୍ରିନ୍ରେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ବାବୁସାନ ଗୋଟିଏ କଥା କହିଛି, ଭେରି ଗୁଡ୍ ଫାଣ୍ଟାଷ୍ଟିକ୍ ଆକ୍ଟର, ମାନେ ତାଙ୍କର ଆକ୍ଟିଂରେ ବହୁତ କିଛି ପରିବର୍ତ୍ତନ, ଓଡ଼ିଶା ଇଣ୍ଡଷ୍ଟ୍ରି ତାଙ୍କୁ ଡିପେଣ୍ଡ କରୁଥିଲା ବିଦ୍ୟାରାୟଣ ସିନେମାରେ, ସିଏ ହିଁ ଚାହିଁଲେ ଓଡ଼ିଆ ସିନେମାକୁ ଆଗକୁ ନେଇପାରିବ, କାହିଁକିନା ସିଏ ଗୋଟେ ସୁପରଷ୍ଟାର୍ ପୁଅ। ଆଜିକା ଡେଟ୍ରେ ଯଦି ଆମେ ଦେଖିବା ଉତ୍ତମ ଭାଇଙ୍କର କେତେ ଅବଦାନ ଅଛି, କେତେ ବଡ଼ ବଡ଼ ହିଟ୍ ପିକ୍ଚର, ଆମେ ସେଥିପାଇଁ ଏକ୍ସପେକ୍ଟ କରୁଛୁ। ଆମେ ଅନ୍ୟ ପ୍ରଫେସନ୍ ଛାଡ଼ିକି ସିନେମା ଇଣ୍ଡଷ୍ଟ୍ରି କାହିଁକି ଆସୁଛୁ ଯେ ଯିବୁ କିଛି ଭଲ କାମ କରିବୁ, ଭଲ ହିରୋ ନବୁ, କାମ କରିବୁ। ଆଜି ଯେଉଁ ଦେଖିଲେ ହିରୋଗିରିଙ୍କର ପୁରା ହିରୋଗିରି ଛାଡ଼ିଗଲା, ରାସ୍ତା ଉପରେ ପତ୍ନୀ ଗୋଡ଼େଇ ଗୋଡ଼େଇ ପିଟିଲେ, ଚାପୁଡ଼ା ମାରିଲେ, ତଣ୍ଟି ଚିପିବା ପାଇଁ ଉଦ୍ୟମ କଲେ, ଏଭଳି ସିଚୁଏସନ୍ ଆକୁ ନେଇ କ'ଣ? ନାଇଁ ନାଇଁ, ଯେତେବେଳେ ବ୍ୟକ୍ତିଗତ କଥାଟା ଘର ଭିତରେ ଥିଲା, ଯେତେବେଳେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ୟା ଉପରେ କ'ଣ କହିବା ପାଇଁ ଚାହେଁ? ଗୋଟେ କଥା କହିବି, ସେ ଭିଜୁଆଲ୍ ମୁଁ ଦେଖିଛି, ବଟ୍ ତା ଭିତରେ ଗୋଟେ ପରିବର୍ତ୍ତନ ଆସେ। ସେ 2 ବାବୁ ହେଉଛି, 2 ଗୋଟେ ପୂର୍ବରୁ ଗୋଟେ ପ୍ରକାର ଥାଏ ସେ, ଆଉ ପରେ ଗୋଟେ ଥାଏ, ବୁଝିପାରୁଥିବେ।